ହାଏ ଫ୍ରେଣ୍ଡ, ମୁଁ ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ସକାଳର ମୋର ଗୋଟେ ବଢ଼ିଆ ବ୍ଲଗ୍କୁ। ତ ଜୟ ଜଗନ୍ନାଥ। କାଲି ମୁଁ ରାତି ଆସିକି ପହଞ୍ଚିଗଲି। ତ ଆଜି ହେଉଛି ଆମର ସାବିତ୍ରୀ ପୂର୍ଣ୍ଣମା। ସାଲୁ ଆମର ସକାଳୁ ପୁରା ଓଳତା ଲିପଷ୍ଟିକ୍ ଲଗାଇକି ରେଡ଼ି ହୋଇସାରିଲିଣି। ବର୍ତ୍ତମାନ ମନ୍ଦିର ଯିବୁ, ଠାକୁରଙ୍କୁ ପୂଜା କରିକି ଆସିବୁ, ତାପରେ ସାଲୁ ପୂଜା କରିବେ। ଆଉ ଦେଖିବା, ଦେଖନ୍ତୁ ପାଟି ସଜେଇକି। ହଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୋର କୋଡ଼ ଫଟ ଦେଇକି ଝିଅକୁ ଛାଡ଼ିକି ଯିବା, ଜଲ୍ଦି ଆସିବାକୁ ପଡ଼ିବ। ଜୟ ଜଗନ୍ନାଥ। ଏଇ ପୁରା ଭୋଗ ଥାଳି ରେଡ଼ି କରିଦେଲିଣି, ସବୁ ଏତେ ବେଳେ ତମର କାମ ସରୁନି। ଯିବା ବର୍ତ୍ତମାନ ବାହାରିବା, ଚାଲନ୍ତୁ। ଏବେ ଆମେ ବାହାରିଗଲୁ, ଏବେ ଯାଉଛୁ ମନ୍ଦିର ଯିବୁ। ବର୍ତ୍ତମାନ ଏବେ ଯାଉଛୁ ରାମେଶ୍ୱର ମନ୍ଦିର, ପୂଜା କରିକି ଆସିବୁ। ତ ଆସିସାରିଲା ପରେ ଆମ ସତ୍ୟଭାମୀଙ୍କୁ ଆଜି ପୂଜା କରାହବ। ଦୁଇ ବର୍ଷ ହେଲା ମୁଁ ଟୋଟାଲି ତାଙ୍କୁ ପୂଜା କରିନି କି, ମାନେ ସେ ତ ଆସିନାହାନ୍ତି, ଛୁଟି ମିଳିନି ଟୋଟାଲି, ତ ସେ ଆସିନଥିଲେ, ତ ପୂଜା ବି କରିନି ତାଙ୍କୁ। ତ ଆଜି ପାଳି ଆସିଛନ୍ତି, ତ ମୁଁ ବହୁତ ଖୁସି ଅଛି। ତ ଏବେ ବାକିଙ୍କ ଅନୁରୋଧ କ୍ରମେ ଆଜି ମୁଁ ବହୁତ କଷ୍ଟରେ ଆସିଛି, ଆଉ ମୋ ସିନିୟର ସାର୍ ମୋତେ ବହୁତ ଇଏ କରି ଛୁଟି ଛାଡ଼ିଲେ, ତ ସେଥିପାଇଁ ବର୍ତ୍ତମାନ ଆସିଛି। ତ ଚାଲନ୍ତୁ ଯିବା ମନ୍ଦିର, ତ ଦେଖାଉଛି ପୁରା ଫ୍ରେଣ୍ଡସ୍। ବର୍ତ୍ତମାନ ଆମର ସାଲୁ ବାହାରିକି ଅଛନ୍ତି ମନ୍ଦିର, ଅଛନ୍ତି ଖାଲି ଘରେ, ଆଜି ପୂଜା କରିବେ ତା ଭିତରେ। ବର୍ତ୍ତମାନ ଅଛନ୍ତି ଦେଖିବା ରାମେଶ୍ୱର ମନ୍ଦିର ଆମର ଫ୍ରେଣ୍ଡସ୍। ବର୍ତ୍ତମାନ ପାଟି ପୁରା ଥକି ଗଲେଣି, ପୁରା ଥାଳି ଇଏ କରି ଠାକୁରଙ୍କୁ ଆସିନି। ମୁଁ କହିଲି ଆଜି କଷ୍ଟକର, ତ ପାଟି ପୁରା ଝାଡ଼ାରେ ସବୁ ସବୁ ଛାଡ଼ିଗଲାଣି। ତ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରୁଛି, ଚାଲିଛି। ପାର୍ବତୀ ମନ୍ଦିର ଆମର ପାର୍ବତୀ ମନ୍ଦିର ପୂଜା ଶେଷ ହେଇଗଲା ଆମର। ତ ଆଜି ବହୁତ ଭିଡ଼, ପ୍ରବଳ ଭିଡ଼, ଲାଇନ କରି କରି ମୋ ପାଳି ପଡିଲା। ତାପରେ ଆମେ ପୂଜା କରିକିଂ କରାଜି ହୋ ସୁଡି ଯାଇଛି, ଏତେ ପୂଜାର ମଜା ବାହାରି ଯାଇଛି। ମୁଁ ପାଣି ପିନେ ତ ବାକି ଆଜି ପୁରା ନିଷ୍ଠାର ସହିତ ପୂଜା କରିଥିଲି, ପାଣି ବି ଟିକେ ପିଇନାହାନ୍ତି। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆଉ ସମସ୍ତେ ମଧ୍ୟ ଭଲ ରୁହନ୍ତୁ। ତ ଆପଣ ଆମ ଚ୍ୟାନେଲକୁ ଟିକେ ଚେୟାର ଆଣି ସବସ୍କ୍ରାଇବ କରନ୍ତୁ ପ୍ଲିଜ, କେହି ଭିଉ ବି କରୁନାହାନ୍ତି, ତ ଆମକୁ ଟିକେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଏବେ ଚାଲନ୍ତୁ ଯିବା, କାମା ହେବ ଏଇପଟେ ବୁଲିକି ଆମେ ପଳଉଛୁ ଘରକୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଡିମ୍ପଲ ଆମର କେମିତି ମଜା କରୁଛି, ତା ମମି ଇଆଡ଼େ ସାବିତ୍ରୀ କରୁଛି, ଡିମ୍ପଲ ଆଜି କିଛି କରିନି ନା, କଳା ଲଗେଇଛି ମନୁ, କିନ୍ତୁ ଉଠିଲେ ବସି ପଡ଼ୁଛି ମୋ ଝିଅ। ଉଠ ଉଠ, ଇଣ୍ଡିଆନ ଆର୍ମି, ଇଣ୍ଡିଆନ ଆର୍ମି, ଉଠ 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 ଉଠ, ହଁ ହଁ ହଁ, ଉଠ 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 ଡିମ୍ପଲ। ଦେଖିବା ବର୍ତ୍ତମାନ ମୋ ଝିଅ ଆଜି ଠିଆ ହେଇଛି, ଡିମ୍ପଲ ଖେଳୁଛି ତାର। ଫ୍ରେଣ୍ଡସ୍ ଆଜି ଆମର ପାକେଇ ଦେଖନ୍ତୁ ପୁରା ଅଳତା ଫଳତା ମାରିକି ବର୍ତ୍ତମାନ ଶାଢ଼ୀ ପିନ୍ଧି ବସିସାରିଲେଣି କି ପୂଜା କରିବେ ବୋଲି। ବର୍ତ୍ତମାନ ଦେଖାଯାଏ ଆମର ପାକେଇ କେମିତି କ'ଣ କରୁଛନ୍ତି, ଘରଟାକୁ ପୁରା ଆଜି ମୋର ସେ ଇଆଡ଼େ ହେଆଡ଼େ କରିସାରିଲେଣି ପୁରା। ଆଉ ପାକେଇ ବର୍ତ୍ତମାନ ଲଗାଉଛନ୍ତି, ଇଆଡ଼େ ଡିମ୍ପଲ ଉଠିକି ବସିଲେଣି, ତାଙ୍କୁ ଆଜି କିଛି ବି କେୟାର ନିଆଯାଉନି, ଡିମ୍ପଲ ପୁରା କାନ୍ଦିକିରି ଗଡ଼ିଲେଣି ମନ ଇଚ୍ଛା। ତ ପାକେଇଙ୍କର ଦେଖିବା କେତେ ସମୟ ଲାଗୁଛି ପୂଜା କେମିତି କ'ଣ। ପାକେଇ ନୂଆ ରିଙ୍ଗ ଆଣିଛନ୍ତି ଗୋଡ଼ମତି, ତ ପିନ୍ଧୁଛନ୍ତି ଆଣ୍ଡ ସମ୍ବଲପୁରୀ ଗେଟଅପ୍ ଶାଢ଼ୀ ଆଣିଛନ୍ତି, ତ ଦେଖେଇଛନ୍ତି ଟିକେ। ଭୁବନେଶ୍ୱରରୁ ଆଣିଛନ୍ତି କାଲି ଯାଇକି, ମୋତେ ରିସିଭ୍ କରିବା ନାଁରେ ପାକେଇ ଶାଢ଼ୀ ଫାଡ଼ି ଧରିକି ଆସିଛନ୍ତି କାଲି ସାବିତ୍ରୀ। ଆଉ ପାକେଇ ଜଲ୍ଦି ଲଗା, ଝିଅ ଖାଇବ, ବହୁତ ଟାଇମ୍ ହେଇଗଲାଣି। ହଁ ତୁ ତ ଆଜି ପୂଜା କରିଛୁ ନା, ପାକେଇ ସକାଳୁ ପାଣି ବି ପିଇନାହାନ୍ତି, ଆଜି ପୁରା ନିଷ୍ଠାରେ କରିଛନ୍ତି, ମୁଣ୍ଡରେ ପୂଜା କରିସାରିଲେଣି। ଯେତେବେଳେ ମୁଁ ନ ପିଇଛି ସେ କହୁଛି ପିଇବନି ବୋଲି, ଦେଖିବା କ'ଣ ହେଉଛି। ପାକେଇ ବର୍ତ୍ତମାନ ଆମର ପୂଜା ଥାଳି ରେଡ଼ି କରିକି କୁଆଡ଼େ ଯାଉଛନ୍ତି ବାବାଙ୍କୁ ଆଗ ପୂଜା କରିବା ପାଇଁ, ଦେନ୍ ପାଣି ରେଡ଼ି କରିଛନ୍ତି, ସବୁ ରେଡ଼ି କରିକି ରଖିଛନ୍ତି, ଦେଖିବା କେମିତି କ'ଣ ପୂଜା କରୁଛନ୍ତି। ହୁଁ।
ଚାକି ବର୍ତ୍ତମାନ ପୂଜା କରୁଛନ୍ତି। ଗୋଟେ ମୁଁ ପାଇବି ବର୍ତ୍ତମାନ ପାଖି ମୋତେ ପୂଜା କରିସାରିଛନ୍ତି ତ ପାଖି ଯାଇ ସୁଲକ୍ଷଣ ହେଇଥାନ୍ତୁ ଭଲ ରୁହ ସବୁବେଳେ ଆମେ ଏମିତି ଖୁସିରେ ରହିବା ଆପଣମାନଙ୍କ ଆଶୀର୍ବାଦ ବି ମୁଁ ଦରକାର ଜୟ ଜଗନ୍ନାଥ ଚାଲନ୍ତୁ ଯିବା ବର୍ତ୍ତମାନ ପାଖି ଭୋକ ଲାଗିଲାଣି ପାଖି କିଛି ପିନା ଖାଇବେ ବର୍ତ୍ତମାନ।